अरे खाऊ ना आपन कहां तो ये एम से कि हमें भी खाइबो तापर हमको दे हम कैसे माने तापर एम के बासी तो से खाइके केम छि ऑपरेशन पेशेंट को ए दियाउ सना पुक सालू वालू आउ स्मेल होचु ब्रेड एडा के पूरा पानी आके खीर खाइबो ना लोक खाई सर देख क्षीर टा भी पिंतु आप ସ୍ମେଲ କରନ୍ତୁ ଖାଦ୍ୟ ସଇ ଯାଇଛି ବାସନା ହଉଛି ଆଉ କେମିତି ପେସେଣ୍ଟ ଖାଇବେ ଯେ ଆଉ ଥରେ କଣ ବେଡ୍ରେ ପକେଇବେ ଏମିତିଆ ଖାଦ୍ୟ ଖାଇବେ ପାଞ୍ଚ ଦିନ ହେଲାନି ରହିଲେନି ଏଠି ଅପରେସନ ହେଇକି ଆଉ ଟ୍ୟୁମର ଅପରେସନ ହେଇଥିଲେ ଆଉ ଏମିତିଆ ଖାଦ୍ୟ ଖାଇନେ ସେ କେମିତି ସୁସ୍ଥ ହେବେ ବାରଟି ପୁରା ସଇଁ ଯାଇଛି ଆଜ୍ଞା କ'ଣ ଖାଦ୍ୟରେ କ'ଣ ଅସୁବିଧା ହେଇଛି ପୁରା ସଇଁ ଯାଇଛି ବାସ୍ନା ହେଉଛି ଗନ୍ଧ ହେଉଛି ଖାଇ ହେଉନି ସେ କେମିତି ଖାଇବେ ଆମେ ବାହାରୁ କିଣିକି ଆଣିକି ଦେଉଛେ ଖାଇବାକୁ ଆମେ ଚାହୁଁଛେ ଏଇଟା କମ୍ପ୍ଲେନ୍ କରୁଛେ ଯେ ସେ ଯେମିତିଆ ଯାଇକି ସେଠି ପହଞ୍ଚି ପାରିବେ ଏମିତିଆ ଖାଦ୍ୟ ଆଉ ଯାକ ନ ଦେବେ ଆଜି ଆମେ ଅଛେ କାଲି ଆଉ କିଏ ଆସିବେ ଏମିତିଆ ତ ତୁମେ ଦେବ ସେଇଥିପାଇଁ ଆମେ ଚାହୁଁଛେ ଆମେ ଏମିତିଆ ଖାଦ୍ୟ ଆଉ ଦିଅନ୍ତୁନି କ୍ଷୀର ପୁରା ପାଣି କ୍ଷୀର ଅଛି ପେସେଣ୍ଟ ବି ଖାଉନାହାନ୍ତି ଆଉ ଏଠି ଟଏଲେଟ୍ ବି ପୁରା ଯାଇ ହେଉନି ପୁରା ଅପରିଷ୍କାର ଅଛି ପୁରା ଟଏଲେଟ୍ ଭିତରେ ପୁରା ପାଣି ଭର୍ତ୍ତି ହେଇକି ରହୁଛି ଆପଣ କ'ଣ ରୋଗୀ ନେଇକି ଆସୁଛନ୍ତି ଆଜ୍ଞା ଅପରେସନ୍ ରୋଗୀ ଆଜି ଛଅ ସାତ ଦିନ ହେଇଗଲାନି ଦୁଇ ଦିନ ଖାଇବା ଦେଉଛନ୍ତି ପୁରା ଖାଇବା ଖରାପ ଖାଇବା ଦେଉଛନ୍ତି ପାଉଁରୁଟି ବି ପୁରା ଖରାପ ପୁରା ସ୍ମେଲ୍ ଆସିଛି ଖାଇ ହେଉନି ବାହାରୁ ନେଇକି ଆସୁଛୁ ଆମେ କିଣିକି ନାଇଁ ନାଇଁ ଆମର ସକାଳେ ଆଜ୍ଞା ଭଲ ଜିନିଷ ଦିଆଯାଇଛି ଆମେ ସେମାନେ ଏବେ କହିଲେ ସେଇଟା ତ ମୁଁ ଗ୍ରହଣ କରିବିନି ମୁଁ ଆମର ସକାଳେ ଠିକ୍ ଜିନିଷ ଦିଆଯାଇଛି ଠିକ୍ କ୍ଷୀର ନଅଟାରେ ମୁଁ କେମିତି ଆଉ କହିବି ଆମର ସକାଳେ ସବୁବେଳେ ଫ୍ରେଶ୍ ଚେକ୍ କରିକି ହିଁ ଦିଆଯାଏ ଠିକ୍ ଜିନିଷ ସାର୍ ମୁଁ ସେଟା କହିପାରିବି ଆପଣ କହୁଛନ୍ତି ଆପଣ ମୁଁ ଠିକ୍ ଦେଇଛି ଆଜ୍ଞା ମୁଁ ଚେକ୍ କରିକି ଠିକ୍ ଠାକ୍ କରିକି ଦେଇଛି ମୁଁ